ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ଦେଉପଲ ନିକଟରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ମାଛଗଡ଼ ପଞ୍ଚାୟତ କୁମାରମରା ଗ୍ରାମର ତିନି ଜଣ ବ୍ୟକ୍ତି ଏକ ସ୍କୁଟିରେ କରଞ୍ଜିଆ ସହରରୁ କାମ ସାରି ଘରକୁ ଫେରୁଥିବା ବେଳେ ଦେଓପୁଲ ନିକଟରେ ଏକ ଅଜଣା ଗାଡ଼ି ସେମାନଙ୍କ ପଛପଟୁ ଧକ୍କା ଦେଇ ଚାଲିଯାଇଥିଲା, ଫଳରେ କୁମାରମରା ଗ୍ରାମର ହରିଶ୍ଚନ୍ଦ୍ର ପୋଇଦା ଏବଂ ଶ୍ରବଣ କୁମାର ଦେହୁରୀ ଅତି ଗୁରୁତର ଆହତ ହୋଇଥିବା ବେଳେ ଦିଲୀପ କୁମାର ପୋଇଦା ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ଉଭୟଙ୍କୁ ଆହାରପଡ଼ା ଅଗ୍ନିଶମ ବିଭାଗ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଦୁଇ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଏପରି ଘଟଣା ଏହି ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ଦୁର୍ଘଟଣାର କାରଣ ଅତ୍ୟଧିକ ମଦ୍ୟପାନ ଏବଂ ଦ୍ରୁତଗତି ଯୋଗୁଁ ଘଟୁଥିଲେ ବି ଏଥିପ୍ରତି କାହାରି ନିଘା ନାହିଁ। ପୋଲିସ ପ୍ରଶାସନ ବା ଅବକାରୀ ବିଭାଗ ଏଥିପ୍ରତି କେହି ବି ଦୃଷ୍ଟି ଦେଉନଥିବାରୁ ଅକାଳରେ ବହୁ ଜୀବନ ଯାଉଛି। ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।